ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ମାମଲାର ତ୍ୱରିତ ଶୁଣାଣି କରିବା ପାଇଁ କେନ୍ଦ୍ର ନିର୍ବାଚନ କମିଶନଙ୍କୁ ଅନୁରୋଧ କରିଛନ୍ତି ହିଞ୍ଜିଳିର ପରାଜିତ ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାର୍ଥୀ ଦେବାନନ୍ଦ ମହାପାତ୍ର। ଗତ ଅକ୍ଟୋବର ମାସରେ ଓଡ଼ିଶା ହାଇକୋର୍ଟ ଦେଇଥିବା ଏ ସମ୍ପର୍କିତ ନିର୍ଦ୍ଦେଶର ମୌଖିକ ଶୁଣାଣି ପାଇଁ ନିବେଦନ କରିଛନ୍ତି ଦେବାନନ୍ଦ। ଗତ ବିଧାନସଭା ନିର୍ବାଚନ ସମୟରେ ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନୀ ଖର୍ଚ୍ଚରେ ବ୍ୟାପକ ଅନିୟମିତତା ହୋଇଥିବା ଦର୍ଶାଇ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ ଦେବାନନ୍ଦ ମହାପାତ୍ର।